ସାଂଘାତିକ ଭୟାନକ ଘଟଣା ଘଟିବାକୁ ଯାଉଛି। ଅଗଷ୍ଟ 2ରେ ଅନ୍ଧାର ହୋଇଯିବ ସାରା ଦୁନିଆ। ଅନ୍ଧାର ସମୟରେ ଆପଣ କ'ଣ କରିବେ? ସାବଧାନ, ଅଗଷ୍ଟରେ ଘଟିବାକୁ ଯାଉଛି ବଡ଼ ଘଟଣା। 2 ତାରିଖରେ ପୁରା ଦୁନିଆ ଅନ୍ଧାର ହୋଇଯିବ। ଏହି ସମୟରେ ଅନେକ ଘଟଣା ଅଘଟଣ ଘଟିବ ବୋଲି ଚର୍ଚ୍ଚା ହେଉଛି। ହଠାତ୍ ଏ ଖବର ଜଣାପଡ଼ିବା ପରେ ସମସ୍ତଙ୍କ ମନରେ ଡର ପଶିଲାଣି। କିନ୍ତୁ କାହିଁକି ଅଗଷ୍ଟ 2ରେ ଅନ୍ଧାର ହେବ, ସେ ନେଇ ବି ଅନେକ ଖବର ସାମ୍ନାକୁ ଆସୁଛି। ଖାସ କରି ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବା ପରେ ଘରେ ଘରେ, ଗାଁ ଗାଁରେ ଲୋକଙ୍କ ଡର ପଶିଛି। କାହିଁକି ଅନ୍ଧାର ହେବ ପୁରା ଦୁନିଆ? କ'ଣ କହୁଛନ୍ତି ଜ୍ୟୋତିର୍ବିଦ? ଅଗଷ୍ଟ 2 ତାରିଖରେ ପୁରା ଦୁନିଆ ଅନ୍ଧାର ହେବା କଥା ସାମ୍ନାକୁ ଆସିବା ପରେ ବଡ଼ ଚର୍ଚ୍ଚା ହେଉଛି। ଅନେକ ସମୟରେ ଗ୍ରହଚକ୍ର ଗତି ବଦଳାଉଥିବାରୁ ଅନେକ ସମୟରେ ତାର ପ୍ରଭାବ ଜୀବଜଗତ ଉପରେ ପଡ଼େ। ତେଣୁ କୌଣସି ଗ୍ରହର ଗତିପଥ ବଦଳୁଥିବାରୁ ଏମିତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏନେଇ ଜ୍ୟୋତିର୍ବିଦ ସ୍ପଷ୍ଟ କରିଛନ୍ତି, ଅଗଷ୍ଟ 2ରେ କୌଣସି ସୂର୍ଯ୍ୟପରାଗ ନାହିଁ। 2025 ନୁହେଁ, ବରଂ 2027 ଅଗଷ୍ଟ 2 ତାରିଖରେ ଏମିତି ଘଟଣା ଘଟିପାରେ। ଏହା ସହ କୁହାଯାଉଛି, ସୋସିଆଲ ମିଡିଆରେ ଯେଉଁ ଖବର ପ୍ରଚାରିତ ହେଉଛି କି ଅଗଷ୍ଟ 2 ତାରିଖରେ ପୃଥିବୀ 6 ମିନିଟ୍ ପାଇଁ ଅନ୍ଧାର ହେବ, ତାହା ଭୁଲ ତାରିଖ। ବାସ୍ତବରେ ସୂର୍ଯ୍ୟପରାଗ ଅମାବାସ୍ୟାରେ, ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ। କିନ୍ତୁ ଚଳିତ ବର୍ଷ ଅଗଷ୍ଟ 2 ତାରିଖରେ ସକାଳୁ ଅଷ୍ଟମୀ ଓ ପରେ ନବମୀ ଅଛି। ନାସା ଓ ପ୍ରତିଷ୍ଠିତ ପର୍ଯ୍ୟବେକ୍ଷଣାଗାରର ଜ୍ୟୋତିର୍ବୈଜ୍ଞାନିକମାନଙ୍କ ରେକର୍ଡ ଅନୁଯାୟୀ 2025 ଅଗଷ୍ଟ 2 ତାରିଖରେ କୌଣସି ସୂର୍ଯ୍ୟପରାଗ କିମ୍ବା ଆଂଶିକ ବି ନାହିଁ। ବହୁ ପ୍ରତୀକ୍ଷିତ ସୂର୍ଯ୍ୟପରାଗ ଅଗଷ୍ଟ 2, 2027ରେ ହେବାକୁ ଥିବାବେଳେ ୟୁରୋପ, ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟର କିଛି ଅଂଶରେ ଏହା ଦୃଶ୍ୟମାନ ହେବ। ଅଗଷ୍ଟ 2, 2027ରେ ଚନ୍ଦ୍ର ପୃଥିବୀ, ସୂର୍ଯ୍ୟଙ୍କ ମଧ୍ୟରେ ଗତି କରିବ ଏବଂ ଦକ୍ଷିଣ ସ୍ପେନ୍ରୁ ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ କିଛି ସମୟ ପାଇଁ ରାତିରେ ପରିଣତ କରିବ। କେତେକ ଅଞ୍ଚଳରେ ଏହି ପରାଗ 6 ମିନିଟ୍ ପର୍ଯ୍ୟନ୍ତ ଚାଲିବ, ଯାହାକି ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ପରାଗରୁ ଅନ୍ୟତମ, ଯାହାକୁ ବୈଜ୍ଞାନିକମାନେ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ଅନେକ ସମୟରେ ଏମିତି କିଛି ଖବର ଆସେ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲେ। ଏଇ ଯେମିତି ଅନ୍ଧାର ହେବା ଖବର ଆସିବା ପରେ ସାଧାରଣରେ ଚିନ୍ତା ବୃଦ୍ଧି ପାଇଛି। ହେଲେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। Bureau report, Kanak news.